ଜୟ ଜଗନ୍ନାଥ। ମୁଁ ଓଡ଼ିଆ ଭାରି ବଢ଼ିଆ। ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ଦେଖନ୍ତୁ, ଆଜି ଆମର ପ୍ଲାନିଂ ଥିଲା ନାରାୟଣୀ ବୁଲିବାକୁ। ତ ସମସ୍ତେ ପ୍ଲାନିଂ କରିକି ଏଇଠି ଆମେ ବସ୍ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ବସ୍ ଭଡ଼ା ହେଇଥିଲା। ତ ଏତେ ଭିଡ଼ ଥିଲା ଯେ ଚଢ଼ିବାଟା ପୁରା କଷ୍ଟ ଥିଲା। ସେମାନଙ୍କୁ ପୁରା ଆଗରେ ପଠେଇକି ମୁଁ ପୁରା ପଛରେ ଗଲି। ଲେଡ଼ିସ୍ ପୁରା ନା, ତ ସେମାନଙ୍କୁ ଆଗରେ ଛାଡ଼ିଦେଲୁ ଆମେ। ଆଉ ଗରମରେ ଠିଆ ହେଇ, ସେ ବସ୍ ତ ଆସିବା ଲେଟ୍ କରିଦେଲା। ଠିଆ ହେଇ ତ ଆମେ ପଳେଇ ଆସିଲୁ। ବର୍ତ୍ତମାନ ବସ୍ରେ ଚଢ଼ିଗଲୁ, ଚଢ଼ିକି ବସି ପଡ଼ିଲୁ। ବସିଲୁ, ବସ୍ ଛାଡ଼ିଦେଲା, ବସ୍ ଛାଡ଼ିଦେଲା। ଏଇନେ ଆମେ ଯାଉଛୁ, ପୁଣି ଓହ୍ଲେଇ ପାରିଲୁ। ଦେଖ, ଷ୍ଟପେଜ୍ ହେଇଗଲା, ଓହ୍ଲେଇ ପଡ଼ିଲୁ। ପୁଅ କାନ୍ଦରେ ହିଁ ଶୋଇ ପଡ଼ିଛି। ବସ୍ରୁ ଓହ୍ଲେଇଲୁ। ଦେଖନ୍ତୁ, ଏତେ ଭିଡ଼, ଆଉ କ'ଣ କହିବି? ଦେଖିପାରିଲେନି ଠିକ୍ ସେ ଭିଡ଼ିଓ। ତାପରେ ଆମେ ଯାଉଛୁ, ଓହ୍ଲେଇକି ତ ଯାଉଛୁ ନା, ଯିବାକୁ ପଡ଼ିବ। ଦେଖନ୍ତୁ, ସମସ୍ତେ କେମିତି ଏଠି ଫିଷ୍ଟ ସବୁ କରୁଛନ୍ତି। ଏତେ ରେସ୍, ପୁଣି ଗରମରେ ଯିବା। ମୁଁ ତ କେବେ ଯାଇନଥିଲି, ଏମିତି ଟ୍ରାଭେଲ୍ କରିନଥିଲି। ଆପଣ ଯଦି କେବେ ଯାଇଥିବେ, ତ ମୋତେ ନିହାତି କମେଣ୍ଟ କହିବେ। ଦେଖନ୍ତୁ, ଆମେ ଯାଉଛୁ। ଏତେ ଗହଳିରେ ମୁଁ ଭଲସେ ଠିକ୍ସେ ବି ଭିଡ଼ିଓ ବନେଇ ପାରିନି। ତ କ'ଣ କରିବି? ନେକ୍ସଟ ଟାଇମ୍ ଆପଣମାନେ ଯଦି ମୋତେ ସପୋର୍ଟ କରିବେ, ଭଲ ପାଇବା ଦେବେ, ତ ମୁଁ ବହୁତ ଭିଡ଼ିଓ ଭଲ ଆପଣମାନଙ୍କୁ ଆଣିପାରିବି। ଦେଖନ୍ତୁ, ଇଏ ଆମର ଆଗରେ ଯାଉଛନ୍ତି। କ'ଣ ନାନୀ, ଇଏ ଆମର ଦିଦି ହେବ, ବଡ଼ ଦିଦି। ମୁଁ ନାନୀ କହିଦେଉଛି, ଆମର ବ୍ରହ୍ମପୁରିଆ ଭାଷା ନା, ତ ନାନୀ କହିଲି। ଇଏ ମୋର ଭାଣିଜୀ। ଦେଖନ୍ତୁ, ସତେ ଯେମିତି ଭିଡ଼ିଓ କେବେ ଯେମିତି ନ ବନାଉଛି। କହୁଛି କ'ଣ ନା, ଭିଡ଼ିଓ ବନେଇବେ ତ ମୋ ମୋବାଇଲ ଭାଙ୍ଗିଦେବେ କହୁଛି। ତ ମୁଁ ପଳେଇ ଆଇଲି ବାବା, ତ ମୋ ମୋବାଇଲ ଉପରେ, ମୋ ମୋବାଇଲ ମୋ ଜୀବନ। ମୁଁ ପଳେଇ ଆସିଥିଲି ଆଗକୁ। ବାବୁକୁ ଡାକିଲି, ବାବୁ ଶୁଣିଲାନି। ବାବୁ କ୍ୟାମେରା ଦେଖିଲା ମାନେ ମୁହଁ ବୁଲେଇ ଦେଉଛି। ମୁଁ କ'ଣ କହିବି ଆଉ ତାକୁ? ସେ ତ ମୁହଁ ବୁଲେଇ ଦେଲା। ପୁଣି ଡାକିଲି, ଶୁଣିଲାନି। ପୁଣି ମୁଁ ମୋ ବାଟରେ ଚାଲିଗଲି। ପୁଣି ଆଗକୁ ଆସିଲି, ପୁଣି ତାକୁ ଡାକିଲି, ବାବୁ, ବାବୁ। ଶୁଣୁଛି, କିନ୍ତୁ କ୍ୟାମେରା ଦେଖିଲେ ମୁହଁ ବୁଲେଇ ଦେଉଛି। ବାବୁଙ୍କର ଭାରି ଆଟିଟ୍ୟୁଡ଼। ତାପରେ ଆମେ ଚାଲିଲୁ। ସେଠି ଆମର ଦିଦି ଯାଉଛି, ମୋ ଦିଦି, ଆଉ ସିଏ ମୋ ଝିଆରୀ ହେବ, ଆଉ ସିଏ ହେଉଛି ମୋ ପାଣ୍ଡୁ। ଏଇ ଦେଖନ୍ତୁ, ବାବୁକୁ ପୁଣି ଡାକିଲି, ବାବୁ। ସିଏ ଶୁଣୁନି। ପୁଣି ମୁଁ ଆଗେଇ ଗଲି ମୋ ରାସ୍ତାରେ। ଦେଖନ୍ତୁ, ଏତେ ଭିଡ଼ିଓ ତ ମୁଁ ଠିକ୍ସେ ଭିଡ଼ିଓ ବନେଇ ପାରିନି। ମୁଁ କହିଲି ନା ପ୍ରଥମେ, ଭିଡ଼ିଓ ବନେଇ ପାରିନି। ତ ସେମାନେ ପଛରେ ରହିଗଲେ। ଆମେ ସେମାନଙ୍କ ପାଇଁ ୱେଟ୍ କରିଛୁ। ସେମାନେ ଆସିଥିଲେ ମିଶିକି ଯିବୁ। ଓ ଯେହେତୁ ନାରାୟଣୀ ମା ମନ୍ଦିର ଉପରେ ଅଛନ୍ତି, ତ ପାହାଡ଼ ଉପରକୁ ଯିବାକୁ ପଡ଼ିବ। ତ ଆମେ ଯାଉଛୁ। ଜଣେ ରହିଗଲେ ଏଠି, ବହୁତ ଭିଡ଼। ବାବୁ, ବାବୁ। ସେ ମୋ କଥା ଶୁଣୁନି। ସେ ଆଟିଟ୍ୟୁଡ଼ ତାର ବହୁତ। ଦେଖୁନ, ଗୁଲଗୁଲିଆ ପିଲାଟି ହେଇଛି, କିନ୍ତୁ ମୋ କଥା। ସମସ୍ତେ ଆମେ ଆସୁଛୁ। ଇଏ ଆକୁ ଦେଖ, ଏ ମ୍ୟାଡ଼ାମ୍ ତ ସତେ ଯେମିତି କେବେ ରିଲ୍ସ ନ ବନାଉଛନ୍ତି କି ଭିଡ଼ିଓ ନ ବନାଉଛନ୍ତି, କ୍ୟାମେରା ସାମ୍ନା କେବେ ଏମିତି କହୁଛନ୍ତି। ଇଏ ଆମର ନନ୍ଷ୍ଟପ୍ ଗାଡ଼ି ଚାଲିଛି ଆଗରେ ମାଡ଼ି ମାଡ଼ି। ଓଇ, ନନ୍ଷ୍ଟପ୍ ଗାଡ଼ି କ'ଣ ଶୁଣୁଛି ମୋ କଥା? ନନ୍ଷ୍ଟପ୍ ଗାଡ଼ି ଯାଉଛି ମାଡ଼ି ମାଡ଼ି। ସେ ତ ଗଲା ତାର ମାଡ଼ି, ମୁଁ ତାର ଆଗକୁ ବଢ଼ିବା, ଆଗକୁ ବଢ଼ିବେ। ଦେଖନ୍ତୁ, ଏପଟେ ସାଇଡ଼୍ ଠିକ୍ସେ ଦେଖାଯାଉନି, କିନ୍ତୁ ମୁଁ ଭିଡ଼ିଓ ବି ବନେଇ ପାରିନି। ମୁଁ କହୁଛି, ଭିଡ଼ିଓ ବନେଇ ପାରିନି। ଏତେ ଉପରକୁ ଯିବା, ମୋ ଯାଇ ମୋ ଗୋଡ଼ ତ କାଟିଲା, କ'ଣ କରିବି ଆଉ ଏଇନେ? ଆମେ ଯାଇ ଯାଇ ଗୋଟେ ବର୍ତ୍ତମାନ ଦୋକାନ ପାଖରେ ପହଞ୍ଚିଗଲୁ। ଏଠି ଭିନ୍ନ ଭିନ୍ନ ପ୍ରକାର ଚୁଡ଼ି ବିକା ହେଉଥିଲା ଏଠି। ସେମାନେ ଦେଖନ୍ତୁ, ଆପଣମାନଙ୍କୁ ଏଇ ଭିତରୁ କେଉଁ ଚୁଡ଼ିଟା ପସନ୍ଦ ହେଇଛି, ମୋତେ ନିହାତି ଭାବରେ କମେଣ୍ଟରେ କହିବେ। ଇଏ ଆମର ହେଉଛନ୍ତି, କ'ଣ କହିବି ୟାଙ୍କ ନାଁ? ୟାଙ୍କ ନାଁ ହେଉଛି, ଇଏ ଆମର ବାଙ୍ଗିରି ମ୍ୟାଡ଼ାମ୍। ବାଙ୍ଗିରି ମ୍ୟାଡ଼ାମ୍ ଏଇଠି ଥିଲେ। ଯେଉଁ ତ ସ୍ମାଇଲ୍ ଦେଉଛନ୍ତି, ଛାଡ଼ ସେ ସ୍ମାଇଲ୍। ପୁଣି ପଳେଇ ଆସିଥିଲୁ ସେଠି। ଦେଖନ୍ତୁ, ସେ ଆହୁରି ପୁଣି ସେମାନେ ପଛରେ ରହିଗଲେ। କ'ଣ କରିବା? ଆମେ ଆଗେଇ ପଳେଇ ଆସିଲୁ, ୱେଟ୍ କଲୁ। ୱେଟ୍ କଲାରୁ ସେ ଦୋକାନଟା ଦେଖନ୍ତୁ, ସେଠି କେତେ ଗୁଡ଼ାଏ ଜିନିଷ ବିକା ହେଉଛି। ମୋର ମନ ବୁଝିଲାନି, ପଳେଇ ଆସିଲା। ପୁଣି ଫେରିଲା ବେଳକୁ ରାତି ହେଇଗଲା। ଅଧା ବାଟରେ ଆମେ ରାତିରେ ଅଛୁ। ମୋ ହାଲ ତ ପୁରା ଖରାପ, ମୋ ବେଳା ହିଁ ଖରାପ।